ମାଲିକେ ଆମର ଗୋଟିଏ କଦଳୀ ଯଚା ଯାଇଥିଲା ମା ପାଳପୋଛିଙ୍କୁ ତ ସେଥିପାଇଁ ଆଜି ଆମେ ଜଲ୍ଦି ଜଲ୍ଦି ବାହାରି ପଡିଲୁ ମା ପାଳପୋଛିଙ୍କ ପାଖକୁ। ତ ମାଲିକେ ଆମେ ତିନି ସାଙ୍ଗ ଶହେ ଗୋଟେ ଗାଡି ନେଇ ବାହାରି ପଡିଲୁ ମନ୍ଦିର ଯିବା ପାଇଁ। ଯିବା ରାସ୍ତାରେ ଆମେ ଭୟଙ୍କର ମସ୍ତି କଲୁ। ତ ମାଲିକେ ତାପରେ ଆମେ ଶହେ ଯାଇ ମା ପାଳପୋଛିଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚି ଗଲୁ। ମନ୍ଦିର ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା ଆଉ ମନ୍ଦିର ସାଇଡ୍ ରେ ମଧ୍ୟ ଗୋଟେ ସୁନ୍ଦର ପୁଷ୍କରିଣୀ ଥିଲା। ତାପରେ ଆମେ ଗାଡି ପାର୍କିଂ କରି ଶହେ ଚାଲିଲୁ ଗୋଡ ହାତ ଧୋଇବା ପାଇଁ। ଜଣକ ପରେ ଜଣେ ଶହେ ଗୋଡ ହାତ ଧୋଇ ମୁଣ୍ଡରେ ଟିକେ ହାଲକେକି ପାଣି ଛିଞ୍ଚିଲୁ ଆଉ ତାପରେ ଚାଲିଲୁ ମନ୍ଦିର ଭିତରକୁ। ତ ମାଲିକେ କିଛି ସମୟ ପରେ ଭାଇନା ଆସି ପହଞ୍ଚି ଗଲେ ଆଉ ତା ସହିତ ଭୟଙ୍କର ଟାଇପ ର ଭୋଗ ମଧ୍ୟ ହେଲା। ଗୁଡାକୁ ଶହେ ଘଷା ଘଷି କଲେ, କଦଳୀକୁ ମଧ୍ୟ 200 ଛଡିଆ ଛଡି କଲେ। ତାପରେ ଭାଇନା ଆମ ସମସ୍ତଙ୍କର ପାଣି ଲାଗି କଲେ। ପାଣି ଲାଗି କରିସାରିବା ପରେ ମାଙ୍କୁ ଆମେ ପ୍ରଣାମ କଲୁ ଆଉ ଏହା ସହିତ ଆମର ଆଜିର ଭିଡିଓ କମ୍ପ୍ଲିଟ ହେଇଯାଇଛି। ତ ମାଲିକେ ଯଦି ଆଜିର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ चैनल को सब्सक्राइब करंतु, इंस्टा अकाउंट को फॉलो करने सहित वीडियो को हल्के लाइक करंतु। रहुची देखा पुणी नेक्स्ट वीडियो रे। जय जगन्नाथ।